ବ୍ୟୟବହୁଳ ସହରରେ ମିଳୁଛି 10 ଟଙ୍କାରେ ପେଟପୁରା ଖାଦ୍ୟ। ବିଗତ 8 ମାସ ହେଲା ଝାରସୁଗୁଡ଼ା ସହରରେ ଉପଲବ୍ଧ ହେଉଛି ଏହି ସେବା। ରେଳ ଷ୍ଟେସନ ନିକଟରେ ବହୁ ବର୍ଷ ହେଲା ଦୈନିକ 100 ଲୋକଙ୍କୁ ଶସ୍ତାରେ ଆହାର ଯୋଗାଇ ଆସିଥିବା ରାମକୃଷ୍ଣ ସେବା ଟ୍ରଷ୍ଟ ଏବେ ମଙ୍ଗଳବାର ବଜାର ରାସ୍ତାରେ ଦିନକୁ 600 ଲୋକଙ୍କ ନିକଟରେ ପହଞ୍ଚାଇ ଦେଉଛି 10 ଟଙ୍କାରେ ଖାଦ୍ୟ। ଏଥିପାଇଁ ଏକ ପରିଚ୍ଛନ୍ନ ପରିବେଶକୁ ଉପଯୋଗ କରାଯାଉଛି। ଟୋକେନ୍ଠାରୁ ଖାଦ୍ୟ ସଂଗ୍ରହ ଓ ଅଇଁଠା ଥାଳି ରଖିବା ସମ୍ପର୍କରେ ଦିଆଯାଉଛି ସୂଚନା। ଧାଡ଼ି ଧାଡ଼ି ହୋଇ ପଡ଼ିଛି ଟେବୁଲ। ଟେବୁଲରେ ଖାଦ୍ୟ ଥାଳି ରଖି ସୁବିଧାରେ ଭୋଜନ କରିବାର କରାଯାଇଛି ବ୍ୟବସ୍ଥା। ରାମକୃଷ୍ଣ ସେବା ଟ୍ରଷ୍ଟର ଟ୍ରଷ୍ଟି ଆଶିଷ ଆରୋରା କହନ୍ତି, ମୋର ଦାଦାଜୀଙ୍କ ସ୍ୱପ୍ନ ଥିଲା ଏହି ସହରରେ ଭୋକରେ କେହି ଜଣେ ବି ରୁହନ୍ତୁନି। ଦାଦାଜୀ ଓ ପିତାଜୀଙ୍କ ଇଚ୍ଛା ପୂରଣ ପାଇଁ ଏଭଳି ବ୍ୟବସ୍ଥା ହୋଇଥିବା କହନ୍ତି ଆଶିଷ। ଦିନକୁ 500ରୁ 600 ଲୋକଙ୍କୁ 10 ଟଙ୍କା ବିନିମୟରେ ଦିଆଯାଉଛି ଖାଦ୍ୟ। ଏଥିପାଇଁ 10 ଜଣଙ୍କୁ ନିୟୋଜିତ କରାଯିବା ସହିତ ମାସକୁ ଖର୍ଚ୍ଚ ହେଉଛି 1.5 ଲକ୍ଷ ଟଙ୍କା। इसका एम तो हमारे दादाजी का था कि हमारे अड़ोस पर उनके उनकी हमेशा इच्छा होती थी कि मेरे आसपास कोई भूखा ना सोए। तो कीपिंग दैट इन माइंड माई फादर एंड माई अंकल दोनों ने ये संस्था एक चालू की है, रामकृष्णा सेवा ट्रस्ट, उसके अंडर में ये चालू हुआ है। एंड दिस हैज़ बीन ऑपरेटिव सिंस 1st of December 2021। अप्रॉक्सीमेटली 500 से 600 लोग रोज इसका बेनिफिट लेते हैं। भूखा कोई ना सोए, बस इस विजन को माइंड में रखते हुए जितना आगे बढ़ा सकेंगे उसको इसी को आगे बढ़ाने की इच्छा। ଗାଁରୁ ସହରକୁ କାମ ଅନ୍ୱେଷଣରେ ଆସୁଥିବା ଶ୍ରମିକ, ଛାତ୍ର ଓ କମ୍ ଉପାର୍ଜନକାରୀଙ୍କ ପାଇଁ ରାମକୃଷ୍ଣ ଆହାର ଦେଇଛି ଆଶ୍ୱସ୍ତି। ବାହାରେ 70ରୁ 80 ଟଙ୍କାରୁ କମ୍ରେ ଖାଦ୍ୟ ମିଳୁନଥିବା ବେଳେ ଏଠାରେ ଏତେ କମ୍ ପଇସାରେ ଖାଦ୍ୟ ମିଳିବା ସେମାନଙ୍କ ଅର୍ଥ ସଞ୍ଚୟରେ ସହାୟକ ହୋଇଛି। 10 ଟଙ୍କାରେ କୁପନ୍ ସଂଗ୍ରହ କରି ଭାତ, ରୁଟି, ତରକାରୀ ସାଙ୍ଗକୁ ମିଳୁଛି ଆଚାର। ଦିନକୁ 2 ଓଳି ଖାଦ୍ୟ ମିଳୁଥିବାରୁ ଉପକୃତ ହେଉଛନ୍ତି ଶ୍ରମିକ ଓ ଦିନମଜୁରିଆ। ଦିନ 12ଟାରୁ ମଧ୍ୟାହ୍ନ ଭୋଜନ ମିଳୁଥିବା ବେଳେ ସନ୍ଧ୍ୟା 7ଟାରେ ମିଳୁଛି ରାତ୍ରିକାଳୀନ ଭୋଜନ। ଏଭଳି ସୁବିଧା ଆମକୁ ଏହି ବ୍ୟୟବହୁଳ ସହରରେ ବେଶ ସହାୟକ ହୋଇଛି ବୋଲି କହିଛନ୍ତି କିଛି ଗ୍ରାହକ। ଗୋଟେ ଟୋକନ୍ ଦେଉଛୁ 10 ଟଙ୍କାରେ, ଆଉ 10 ଟଙ୍କାରେ ଆମକେ ଭାତ, ରୁଟି 2ଟା, ସବ୍ଜି, ଡାଲି, ଆଚାର ସବୁ ମିଳିଯାଉଛେ। ଆଉ ମାନେ ଆମେ ଡବଲ ବି ନେଇକରି ଖାଇପାରୁଛୁ। ଆଉ ଖାନା ବହୁତ ବଢ଼ିଆ ଅଛେ, ବହୁତ ଭଲ ଅଛେ, ବହୁତ ଟେଷ୍ଟି ଅଛେ। ଆମର୍ ଲାଗି ଏଇଟା ବହୁତ ବଢ଼ିଆ ସୁବିଧା ହେଇଯାଇଛେ ଯେ ଆମେ କାମ କରିବା ଲାଗି ଆସୁଛୁ, ଆଉ ଦିନ ବେଳାର ଖାନା ଇନେ ଖାଇ ପକୁଛୁ। ଆମକେ କମ୍ ପଇସା ଥି ଇନେ ଖାନା ମିଳିଯାଉଛେ। ରେଟ୍ କମ୍, ଡାଲ ତରକାରୀ, ଡାଲ ଆଚାର ଫାଚାର ସବୁ ମିଳୁଛେ। ଡାଲ ତରକାରୀ, ଆଚାର, ରୁଟି, ଭାତ ଆମର୍ ଲାଗି ଲୋକ ମାନେ ଅଳ୍ପ ରୋଜଗାର କରିବାରୁ ଆମକୁ ଏଠି ଖାଇବା ଲାଗି ସୁବିଧା ଅଛି। ମହଙ୍ଗା ସହରରେ ଶସ୍ତା ଖାଦ୍ୟ ସ୍ୱଳ୍ପ ଆୟକାରୀଙ୍କ ପାଇଁ ଲାଭଦାୟକ ହୋଇଛି। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ବାପି ଦଳେଇଙ୍କ ସହିତ ପ୍ରକାଶ ରଣାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।